କୃଷକମାନଙ୍କର ଚାଷ ଉପକ୍ରମ। ଏହି ଭିଡିଓରେ ଆମେ କୃଷକମାନଙ୍କ ଅର୍ଥାତ୍ ଫାର୍ମର୍ସର ଚାଷ କରିବାର କିଛି ଉପାୟ ବିଷୟରେ ଜାଣିବା। କିଛି ଦିନରେ ବିଟୁର ସ୍କୁଲରେ ବାର୍ଷିକ ଉତ୍ସବ ହେବ ଏବଂ ଏକ ନାଟକରେ ବିଟୁ ଭାଗ ନେବ। ବିଟୁ ଆଜି ଶୀଘ୍ର ଗାଧୋଇ ପ୍ରସ୍ତୁତ ହୋଇଯାଇଛି। ବର୍ତ୍ତମାନ ସେ ସ୍କୁଲ ବସ୍କୁ ଅପେକ୍ଷା କରିଛି। ସେତିକି ବେଳେ ତାର ଜେଜେବାପା ମର୍ଣ୍ଣିଂ ୱାକ୍ କରି ଫେରି ଆସନ୍ତି। ଆରେ ବିଟୁ, ଆଜି ତ ତୁ ଏତେ ଶୀଘ୍ର ପ୍ରସ୍ତୁତ ହୋଇଗଲୁଣି। ହଁ ଜେଜେବାପା, ଆଜିଠୁ ଆମ ସ୍କୁଲରେ ନାଟକର ପ୍ରସ୍ତୁତି ଆରମ୍ଭ ହୋଇଛି। ତେବେ ତୁ ନାଟକରେ କ'ଣ କରିବୁ? ମୁଁ କୃଷକ ହେବି। ବହୁତ ବଢ଼ିଆ ବିଟୁ, କିନ୍ତୁ ତୁ ତ ସବୁଦିନେ ଖାଇବା ପରେ ପରିବା ନଷ୍ଟ କରୁଛୁ, ଏବଂ କୃଷକ ତ ପରିବା ଉତ୍ପାଦନ କରେ, କେତେବେଳେ ନଷ୍ଟ କରେ ନାହିଁ। କିନ୍ତୁ ଜେଜେବାପା, ମୋତେ ତ ପରିବା ଆଦୌ ଭଲ ଲାଗେ ନାହିଁ। ବିଟୁ, ଆମକୁ କେବେ ବି ଖାଦ୍ୟ ନଷ୍ଟ କରିବା ଉଚିତ ନୁହଁ। ତୁ ଜାଣିଛୁ କୃଷକ କେତେ ପରିଶ୍ରମ କରି ପରିବା ଉତ୍ପାଦନ କରନ୍ତି? ନାହିଁ ଜେଜେବାପା, ମୁଁ ଏହା ଜାଣି ନାହିଁ। ତମେ ଜାଣିଛ କି କୃଷକ ପରିବାଗୁଡ଼ିକ ଉତ୍ପାଦନ କରିବା ପାଇଁ କ'ଣ କ'ଣ କରନ୍ତି? ସବୁ କୃଷକ ବିଭିନ୍ନ ଉପାୟରେ ପରିବା ଉତ୍ପାଦନ କରନ୍ତି। ଚାଲ, ମୁଁ ତତେ ଆଜି ପିଆଜ ଚାଷ ବିଷୟରେ କହୁଛି, କାରଣ ମୋ ବାପା ମଧ୍ୟ ପିଆଜ ଚାଷ କରୁଥିଲେ। ସତରେ ଜେଜେବାପା, ମୁଁ ତ ଜାଣିନଥିଲି। ହଁ ବିଟୁ, ବର୍ତ୍ତମାନ ଶୁଣ, ମୋ ବାପା ପିଆଜ ଚାଷର ଆରମ୍ଭ ପ୍ରତିବର୍ଷ ଜୁଲାଇ ମାସରେ କରୁଥିଲେ। ଜୁଲାଇ ଆସିବା ମାତ୍ରେ କୃଷକ ନିଜ ନିଜ ଭୂମିକୁ ଲଙ୍ଗଳ ସାହାଯ୍ୟରେ ନରମ କରିବା ଆରମ୍ଭ କରିଦିଅନ୍ତି। ତମେ କେବେ କେଉଁ ଚାଷ ଦେଖିଛ କି? ସେହି ଜମିର ମାଟିକୁ ନରମ କରିବା ପାଇଁ କ'ଣ ବ୍ୟବହାର ହୁଏ? ଏହାପରେ ହଳ ଲଙ୍ଗଳକୁ ଚଲାନ୍ତି ଏବଂ କୃଷକ ପଛରୁ ପିଆଜ ମଞ୍ଜି ବୁଣି ଯାଆନ୍ତି। ପିଲାଦିନେ ମୁଁ ତାଙ୍କୁ ଦେଖି ମୋର ମଧ୍ୟ ମଞ୍ଜି ବୁଣିବାକୁ ଇଚ୍ଛା ହେଉଥିଲା। ଜେଜେବାପା, ପୁଣି କ'ଣ ତୁମେ ପିଆଜ ମଞ୍ଜି ବୁଣୁଥିଲ? ନାଇଁ ବିଟୁ, ଚାଷରେ ଠିକ୍ ଭାବେ ମଞ୍ଜି ବୁଣିବାକୁ ବହୁତ ଅନୁଭବର ଆବଶ୍ୟକ ହୋଇଥାଏ। ତମେ କୃଷକଙ୍କୁ ଚାଷରେ ମଞ୍ଜି ବୁଣିବାର ଦେଖିଛ କି? ତମକୁ କ'ଣ ଲାଗୁଛି, ଜମିରେ ମଞ୍ଜି ବୁଣିବା ବେଳେ କେଉଁ କେଉଁ ଜିନିଷଗୁଡ଼ିକର ଧ୍ୟାନ ରଖିବାକୁ ପଡ଼େ? ତାପରେ କୃଷକ କ'ଣ କରେ? ଏହାପରେ କୃଷକ 20 ଦିନ ପର୍ଯ୍ୟନ୍ତ ଅପେକ୍ଷା କରେ। 20 ଦିନ ପରେ ଜମିରେ ପିଆଜର ଛୋଟ ଛୋଟ ଗଛ ବାହାରି ଆସେ ଏବଂ ଏହା ସହିତ ଗୁଳ୍ମ ମଧ୍ୟ ବାହାରିଥାଏ। ଏଇ ଗୁଳ୍ମ କ'ଣ ଜେଜେବାପା? ତମେ ଜାଣିଛ କି ଗୁଳ୍ମ କ'ଣ ଅଟେ? ଜମିଗୁଡ଼ିକରେ ପାଣି ଏବଂ ସାର ଦେବା ଦ୍ୱାରା ଫସଲ ସାଥିରେ କିଛି ଅଦରକାରୀ ଗଛ ଲତା ମଧ୍ୟ ବଢ଼ିଯାଆନ୍ତି, ଯାହା ଆମର କୌଣସି କାମରେ ଆସିନଥାନ୍ତି। ସେଗୁଡ଼ିକୁ ଆମେ ଗୁଳ୍ମ କହିଥାଉ। ଚାଷରେ ଗୁଳ୍ମ ବାହାରିବା ବହୁତ ଆବଶ୍ୟକ ଅଟେ। କାହିଁକି ଜେଜେବାପା? ବିଟୁ ତ ଜାଣିନାହିଁ, କିନ୍ତୁ ତୁମେ କହିପାରିବ କି ଗୁଳ୍ମ ବାହାରିବା କାହିଁକି ଆବଶ୍ୟକ ଅଟେ? କାରଣ ଯଦି କୃଷକ ଗୁଳ୍ମକୁ ବାହାର କରିବନି, ତେବେ ସବୁ ସାର ଏବଂ ପାଣି ଗୁଳ୍ମ ହିଁ ନେଇଯିବ ଏବଂ ପିଆଜର ଫସଲ କମିଯିବ। ପୁଣି କିଛି ଦିନ ପର୍ଯ୍ୟନ୍ତ ପିଆଜ ବଡ଼ ହେବାକୁ ଅପେକ୍ଷା କରାଯାଏ।
ପିଆଜ ବଡ଼ ହେବା ପରେ କ'ଣ ହୁଏ ଜେଜେବାପା? କିଛି ଦିନ ପରେ ଯେବେ ପିଆଜ ବଡ଼ ହେଇଯାଏ, ପନିକି ସାହାଯ୍ୟରେ ପିଆଜକୁ ଗଛଠାରୁ ଅଲଗା କରିଦିଆଯାଏ। ତମେ ଜାଣିଛ ପନିକି କ'ଣ ଅଟେ? ତମେ ଏହାକୁ କେଉଁ ନାମରେ ଡାକ? ଏବଂ ବିଟୁ, ହାତରେ ପନିକିକୁ ଧ୍ୟାନ ଦେଇ ଚଲାଇବା ଦରକାର, ନହେଲେ ସେଥିରେ ହାତ କଟିଯାଇପାରେ। ସବୁ ପିଆଜ ଗଛରୁ ଅଲଗା କରିବା ପରେ ସେ ଏହାକୁ ବଡ଼ ବଡ଼ ବସ୍ତାରେ ଭର୍ତ୍ତି କରି ମଣ୍ଡିରେ ବିକ୍ରି ପାଇଁ ନେଇଥାନ୍ତି। ଜେଜେବାପା, ଏହାକୁ ବିକ୍ରି କରିବା ଦ୍ୱାରା ସେମାନଙ୍କୁ ବହୁତ ପଇସା ମିଳୁଥିବ? ନାଇଁ ବିଟୁ, ସବୁବେଳେ ସେମାନେ ଭଲ ପଇସା ରୋଜଗାର କରନ୍ତି ନାହିଁ, ବେଳେବେଳେ ସେମାନଙ୍କୁ ଚାଷରେ କ୍ଷତି ମଧ୍ୟ ହେଇଥାଏ। ବିଟୁ ଏହା ଶୁଣି ଟିକେ ଦୁଃଖୀ ହେଇଗଲା। ତମକୁ କୃଷକମାନଙ୍କ ଅବସ୍ଥା ବିଷୟରେ ଜାଣି କିପରି ଲାଗିଲା? କୃଷକମାନେ ଏତେ ପରିଶ୍ରମ କରି ପରିବା ଉତ୍ପାଦନ କରନ୍ତି, ଏହା ତ ମୁଁ ଜାଣିନଥିଲି। ମୁଁ ଆଜିଠାରୁ ଖାଦ୍ୟ ଆଦୌ ନଷ୍ଟ କରିବି ନାହିଁ। ବିଟୁ ପ୍ରତିଜ୍ଞା କଲା ଯେ ସେ ବର୍ତ୍ତମାନ କେବେ ବି ଖାଦ୍ୟ ନଷ୍ଟ କରିବ ନାହିଁ। ଜେଜେବାପା ଏବଂ ବିଟୁ କଥା ହେଉଥିଲେ, ସେତେବେଳେ ବିଟୁର ସ୍କୁଲ ବସ୍ ଆସିଯାଉଛି। ଜେଜେବାପା, ମୋ ବସ୍ ଆସିଗଲା, ବର୍ତ୍ତମାନ ମୁଁ ଯାଉଛି। ଠିକ୍ ଅଛି ବିଟୁ, ଯା, ଆଜି ସ୍କୁଲରେ ଠିକ୍ ଭାବେ ଚାଷ କରିବୁ। ଏହା ଶୁଣି ବିଟୁ ହସିଲା ଏବଂ ସ୍କୁଲ ପାଇଁ ବାହାରିଗଲା। ସାରାଂଶ, ଏହି ଭିଡିଓରେ ଆମେ କୃଷକମାନଙ୍କର ଚାଷ କରିବାର କିଛି ଉପାୟ ବିଷୟରେ ଜାଣିଲେ।